ଅଗଷ୍ଟ ପନ୍ଦରରେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ମହୋତ୍ସବ ପାଇଁ ଦେଶରେ ଭବ୍ୟ ପ୍ରସ୍ତୁତି। ଭୂମିରୁ ଆକାଶ ସବୁଠି କଡ଼ା ସୁରକ୍ଷା ବଳୟ। ଦିଲ୍ଲୀର ଲାଲକିଲ୍ଲାରେ 10,000 ପୋଲିସ, 400 ସାର୍ପ ସୁଟର ମୁତୟନ। ଦେଶ ସ୍ୱାଧୀନତାକୁ ପୂରିଛି 75 ବର୍ଷ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ସରକାର ପାଳନ କରୁଛନ୍ତି ଆଜାଦୀ କା ଅମୃତ ମହୋତ୍ସବ। ଦିଲ୍ଲୀରୁ ପଲ୍ଲୀ ତ୍ରିରଙ୍ଗାମୟ, ସବୁଠି ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ଲଗାତାର ନବମ ଥର ପାଇଁ ଆସନ୍ତାକାଲି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ସବୁଠୁ ଅଧିକ ସମୟ ଉଦ୍ବୋଧନ ଦେବାର ରେକର୍ଡ ରହିଛି। 2016 ମସିହାରେ ମୋଦି ସବୁଠୁ ଅଧିକ ସମୟ 94 ମିନିଟ୍ ପର୍ଯ୍ୟନ୍ତ ସମ୍ବୋଧିତ କରିଥିଲେ। ଚଳିତ ବର୍ଷ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରାୟ 7,000 ଆମନ୍ତ୍ରିତ ଅତିଥି। ଆସନ୍ତାକାଲି ସକାଳେ ପ୍ରଧାନମନ୍ତ୍ରୀ ଏଠି ଫ୍ଲାଗ୍ ହୋଷ୍ଟିଂ କରିବେ, ତେଣୁ ତା ପୂର୍ବରୁ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ପାଖାପାଖି ଲାଲକିଲ୍ଲା ପରିସରରେ 10,000 ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହେବେ, 7,000 ଗେଷ୍ଟ ମଧ୍ୟ ରହିଛନ୍ତି ଏବଂ ସବୁ ଅଞ୍ଚଳରେ ବର୍ତ୍ତମାନ କେଉଁଠି ନା କେଉଁଠି ଦିଲ୍ଲୀରେ 144 ଲାଗୁ କରାଯାଇଛି। କୌଣସି ବେଲୁନ୍ କୁହନ୍ତୁ, ଗୋଡ଼ି କୁହନ୍ତୁ, ତାକୁ ମଧ୍ୟ ବ୍ୟବହାର ବନ୍ଦ କରାଯାଇଛି ଉଡ଼େଇବା ପାଇଁ ଏବଂ 400ରୁ ଅଧିକ କାଇଟ୍ କ୍ୟାଚର ମଧ୍ୟ ମୁତୟନ ହୋଇଛନ୍ତି। ସେଭଳି 5 କିଲୋମିଟର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ରେ ମଧ୍ୟ ଘୋଷଣା କରାଯାଇଛି ଏବଂ ଏହା ସହିତ ଦେଖିବେ ବ୍ରିଫକେସ୍ କୁହନ୍ତୁ, ହ୍ୟାଣ୍ଡବ୍ୟାଗ୍ କୁହନ୍ତୁ, କ୍ୟାମେରା, ବାଇନାକୁଲାର କୁହନ୍ତୁ, ଛତା କୁହନ୍ତୁ, ଏଭଳି ଅନ୍ୟାନ୍ୟ ଯେଉଁ ଅନେକ ସାମଗ୍ରୀ ରହିଛି ଯେଉଁଟାକୁ ଭିତରକୁ ମଧ୍ୟ ଆଲାଉ ନାହିଁ, ଇଭିନ୍ ୱାଟର ବଟଲ ମଧ୍ୟ ଭିତରକୁ ଆଲାଉ ନାହିଁ। ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲାଲକିଲ୍ଲାକୁ ପ୍ରବେଶ ପଥରେ FRS ଅର୍ଥାତ୍ ଫେସିଆଲ ରିକଗ୍ନିସନ ସିଷ୍ଟମ କ୍ୟାମେରା ଲଗାଯାଇଛି। ଲାଲକିଲ୍ଲାରେ ମୁତୟନ ହେବେ 10,000 ପୋଲିସ କର୍ମଚାରୀ। ଦିଲ୍ଲୀରେ 144 ଧାରା ଜାରି ହୋଇଛି। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶେଷ ନ ହେବା ପର୍ଯ୍ୟନ୍ତ ଦିଲ୍ଲୀରେ ଗୁଡ଼ି ଉଡ଼ାଇବା ଏବଂ ବେଲୁନ୍ ଉଡ଼ାଇବା ବନ୍ଦ ରହିଛି। 400ରୁ ଅଧିକ କାଇଟ୍ କ୍ୟାଚର ମୁତୟନ କରିଛି ପୋଲିସ। ଲାଲକିଲ୍ଲାର 5 କିଲୋମିଟର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ରେ ପରିଣତ କରାଯାଇଛି। DRDOର ଆଣ୍ଟି ଡ୍ରୋନ୍ ସିଷ୍ଟମ ଏବଂ ଅନ୍ୟ ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀରେ ମୁତୟନ ହୋଇଛି। ଲାଲକିଲ୍ଲା ପରିସରକୁ ଟିଫିନ୍ ବାକ୍ସ, ପାଣି ବୋତଲ, ରିମୋଟ କଣ୍ଟ୍ରୋଲ କାର୍ ଚାବି, ସିଗାରେଟ୍ ଲାଇଟର, ବ୍ରିଫକେସ୍, ହ୍ୟାଣ୍ଡବ୍ୟାଗ୍, କ୍ୟାମେରା, ବାଇନାକୁଲର, ଛତା ଏବଂ ଏହିଭଳି ଅନ୍ୟାନ୍ୟ ସାମଗ୍ରୀକୁ ଅନୁମତି ନାହିଁ। ଦିଲ୍ଲୀ ପୋଲିସ ଆନନ୍ଦ ବିହାର ଇଷ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ ନିକଟରୁ 2,000ରୁ ଅଧିକ ଲାଇଭ୍ କାଟ୍ରିଜ୍ ଜବତ କରିବା ସହ 6 ଜଣଙ୍କ ଗିରଫ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। दुश्मन के ड्रोन अटैक को न्यूट्रलाइज करने के लिए DRDO ने एक फुली इंडिजनस एंटी ड्रोन सिस्टम डेवलप किया है। कोई भी छोटे छोटे ड्रोन जो एक्सप्लोसिव कैरी करके किसी भी दिशा से आकर नुकसान पहुंचा सकते हैं, इनको न्यूट्रलाइज करने के लिए एक एंटी ड्रोन सिस्टम के तहत एक रडार है जो उसको ड्रोन को डिटेक्ट करता है। इलेक्ट्रो ऑप्टिकल के तहत हम उसको ये कन्फर्म करते हैं ये फ्रेंडली है या होस्टाइल है। होस्टाइल होने पर जैमर के थ्रू हम उसके RF कम्युनिकेशन और GPS को डिसेबल करके न्यूट्रलाइज करते हैं। तो यहाँ पर हम अपना ड्रोन का जितना भी कमांड एंड कंट्रोल होता है वो यहाँ से देते हैं और हार्ड किल और सॉफ्ट किल के द्वारा उस ड्रोन को डिस्ट्रॉय करने का यहाँ से कमांड देते हैं। ठीक है, ये हमारा इंडिजिनस सिस्टम है, सो इट इज फुली डेवलप्ड इन इंडिया ओनली एंड दिस इज सेकेंड टाइम वी आर डिप्लॉयड इन दिस प्लेस। भुवनेश्वर राज्य स्तरीय स्वाधीनता दिवस पालन प्रस्तुति चूड़ांत पर्यायर। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅଭିବାଦନ ଗ୍ରହଣ କରିବେ। ସମ୍ପୂର୍ଣ୍ଣ ପଡ଼ିଆକୁ ତଥା ଆଖପାଖ ଅଞ୍ଚଳକୁ CCTV ସର୍ଭେଲାନ୍ସ ଭିତରେ ରଖାଯିବା ସହ ଡଗ୍ ସ୍କ୍ୱାର୍ଡ ଏବଂ ବମ୍ ସ୍କ୍ୱାର୍ଡ ସହିତ ସାଧା ପୋଷାକରେ ଗୁଇନ୍ଦା ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। 15 ପ୍ଲାଟୁନ୍ ଫୋର୍ସ ସମେତ 5 ଜଣ ଆଡିସନାଲ DCP, 20 ଜଣ IIC ଏବଂ 8 ଜଣ SP ପୂରା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର ଆସୁଥିବା ସମସ୍ତଙ୍କ ଉପରେ ନଜର ରଖାଯିବା ସହ ହୋଟେଲ ଗୁଡ଼ିକ ଯାଞ୍ଚ କରାଯାଉଥିବା DCP କହିଛନ୍ତି। ଶ୍ରେଷ୍ଠତମ ସ୍ୱାଧୀନତା ଦିବସ ପରେଡ୍ ପାଇଁ ଭୁବନେଶ୍ୱର ପୋଲିସ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମେ ଏକ୍ଜିବିସନ ଗ୍ରାଉଣ୍ଡରେ କରିଛୁ। ୱାଚ୍ ରଖାଯାଉଛି ଲୋକଙ୍କର ମୁଭମେଣ୍ଟ ଉପରେ, ଯେଉଁମାନେ ବି ଭୁବନେଶ୍ୱର ଭିତରେ ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ ବି ହୋଟେଲରେ ଯାଇକି ରହୁଛନ୍ତି, ସବୁ ଭେରିଫାଇ କରାଯାଉଛି, ସବୁ ଚେକିଂ କରାଯାଉଛି। ଟୋଟାଲ 15 ପ୍ଲାଟୁନ୍ ଡିପ୍ଲୟମେଣ୍ଟ କରାଯିବ ପରେଡ୍ ପାଇଁ। ତା ସହିତ 45 ସବ୍ ଇନ୍ସପେକ୍ଟର ASI, 20 ଜଣ ଇନ୍ସପେକ୍ଟର୍ସ, 8 ଜଣ ACP, 5 ଜଣ ଆଡିସନାଲ DCP ଆରେଞ୍ଜମେଣ୍ଟରେ ରହିବେ।
लालकिला प्राचीरु अण कंग्रेसी प्रधानमंत्री भाव नरेन्द्र मोदी सबुठारु अधिक थर पताका उत्तोलन करिछन्ति। एबे सुधा मोदी आठ थर ध्वजारोहण करिछन्ति। नुआदिल्लीरु कैमरामैन आदित्यों सहित गगन विश्वाल और भुवनेश्वरु संतोष जेना रिपोर्ट अर्गस न्यूज़।